ଆସିକି ପୁରେଇନି ଆଉ କେତେ ସକାଳୁ ଯାଇକି କୁଣିଆ ଯିବ କୁଣିଆ ଯିବି ଯିବି ଟୁକୁରିଆ ବୋଲୁଛି ଯେ ତୁମେ ତ ନାଇଁ ବୋଲୁଛ ଆଉ ଭାରି ଗଲା ବାଲା ଏତେ ଆଇରନ୍ ବାଲା ପିନ୍ଧ ନାହିଁ ଭାରି ଚିକଣିଆ ଦେଖେଉଛ ତ ମୁଁ ତ ବିନା ଆଇରନରେ ପିନ୍ଧିକି ନେଇକି ଭାରି ନାଇଁ ପିନ୍ଧିଲା ବାଲା ସେମିତି ପିନ୍ଧ ତ ଦେଖିଆ ନା ନା କାହିଁକି ଏମିତି ଗୋଟେ ନିଜ ପ୍ରେଷ୍ଟିଜ୍ କାନ ଫୁଟେଇ ଦବ ନିଜ ପ୍ରେଷ୍ଟିଜ୍ ଚାଲିଯିବ ନା ପ୍ରେଷ୍ଟିଜ୍ ଚାଲିଯିବ ବିନା ଆଇରନରେ ପିନ୍ଧିଲେ ପ୍ରେଷ୍ଟିଜ୍ ଚାଲିଯିବ ଆଉ ଆଇରନ୍ ବିନା ପ୍ରେଷ୍ଟିଜ୍ ଚାଲିଯିବ କଣ ପ୍ରେଷ୍ଟିଜ୍ ପ୍ରେଷ୍ଟିଜ୍ ପଳେଇବ କଣ କଣଟା କଣଟା କି ଏଇନା ଲତି ସାଙ୍ଗେ ସାଙ୍ଗେ କରିଦବ ହଁ ହଁ ମୁଁ କରିଦେବି ନା ଛେନାଟା କରିଦେବି ହେଲା ମୁଁ ସେତିକି ପିନ୍ଧ ଏତେ ଚିକଣ ଦେଖେଇବନି ଏମିତିରେ ହେନେ ଏକା ଲତିକାର ବାପ କହିବେ କି ଏମିତି ହେଲେ ଲତିକାର ବାପ କହିବେ ଆଉ ପୁରା ଟିପଟାପ କିଏ ଯାଇଥିଲା ବିଜୁ ପଟ୍ଟନାୟକ ପାଖକୁ ଚାକିରି ପାଇଁ ମୋର ବାପ ପଳେଇ ଦେଲା ବିଜୁଗୁଡ଼ା କହିଲା କ'ଣ ଟିକେ ଇଣ୍ଟରଭ୍ୟୁ ଦେଇଛୁ ନିଚାର ଦେଇନି ଆଉ କ'ଣ ଟିକେ ଭେକେନ୍ସି ଅଛି କହ କ'ଣ ପାଇଁ ଆସିଥିଲୁ ତୁ ତ କିଛି ଜାଣିନାହିଁ ଆସିଛୁ କ'ଣ ପାଇଁ କ'ଣ ଭେକେନ୍ସି ଅଛି କହ ସେଠି ଫୋନ୍ କରିବି ତ ଚାକିରି ଫଟାଫଟ ହେଇଯିବ ସେ ନା କ'ଣ ଭେକେନ୍ସି ଅଛି କହ ଚାଲ ମୋତେ ଜଣା ଜଣା ନାହିଁ କିଛି ଆସିବ ଯାହା ବୋଲେ ମୁଁ ଅଫିସରେ ନାଟା ରେଜିଷ୍ଟ୍ରି କରିବି ବୋଲେ ମୋତେ ଅଫିସରକୁ କହୁଛି ବିଜୁ ବାବୁ କହିଛନ୍ତି କୌଣସି ପୋଷ୍ଟ ବାହାରିଲେ ମୋତେ ଆଗେ ଦେବ କୋଉ ପୋଷ୍ଟ ତମକୁ ଦେଇଦେଇଥିଲେ ଯେ ଆଉ